ଆଜି ଆମେ 1945 ମସିହାର ଗୋଟେ ବହୁତ ବଡ଼ ଘଟଣା ବିଷୟରେ କଥା ହେବା। ହିରୋସୀମା ଆଉ ନାଗାସାକି ଉପରେ ପଡ଼ିଥିବା ଆଣିବିକ ବୋମା। ଆମ ପାଖରେ ଅଛି ଆଟୋମିକ୍ ଶ୍ୟାଡୋଜ୍, ହିରୋସୀମା ଆଣ୍ଡ ନାଗାସାକି 1945 ବହିର କିଛି ଅଂଶ, ଆଉ ଆମେ ସେଇ ଆଧାରରେ ଏହାର ମୁଖ୍ୟ କଥା, ପୃଷ୍ଠଭୂମି ଆଉ ପ୍ରଭାବକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ହଁ, ଆଉ ଏ ବହିଟା କେବଳ ଘଟଣାକ୍ରମ କହୁନି, ମାନେ ଏହାର ଯୋଉ ଗଭୀର ଆଉ ଦୂରଗାମୀ ପ୍ରଭାବ ପଡ଼ିଥିଲା ସେ ବିଷୟରେ ବି ବହୁତ କିଛି କହୁଛି। ଆଚ୍ଛା, ତେବେ ଆରମ୍ଭ କରିବା ପଛ କାହାଣୀରୁ। ସମୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, 1939ରୁ 45। ଜାପାନ ତ ଅକ୍ଷଶକ୍ତିର ଭାଗ ଥିଲା, ବହୁତ କ୍ଷତି ସହିସାରିଥିଲା, ହେଲେ ହାର ମାନିବାକୁ ରାଜି ନଥିଲା। ଏକଦମ। ଆଉ ଆମେରିକା ଚାହୁଁଥିଲା ଯେମିତି ହଉ ଯୁଦ୍ଧଟା ଶୀଘ୍ର ସରୁ। ବିଶେଷ କରି ଜାପାନ ଭିତରେ ପଶି ଲଢ଼ିଲେ ଯୋଉ ଭୟଙ୍କର କ୍ଷୟକ୍ଷତି ହୋଇଥାନ୍ତା ଆଉ ଖର୍ଚ୍ଚ ବି, ସେଥିରୁ ବଞ୍ଚିବାକୁ। ଆଉ ଏଇ ବହିରେ ତ ଏମିତି ବି କିଛି ବିଶ୍ଳେଷଣ ଅଛି ଯେ କେବଳ ଯୁଦ୍ଧ ସାରିବା ନୁହେଁ, ହୁଏତ ଆମେରିକା ସୋଭିଏତ ସଂଘକୁ ନିଜର ଶକ୍ତି ଦେଖାଇବାକୁ ବି ଚାହୁଁଥିଲା। ଗୋଟେ ରାଜନୈତିକ ଚାଲ ବି ଥିଲା। ଓହୋ, ଆଚ୍ଛା। ତେବେ ପ୍ରଥମ ଘଟଣା ହେଲା ହିରୋସୀମା, ଅଗଷ୍ଟ 6, 1945। ହଁ, ସେଦିନ ଏନୋଲା ଗିଉନା ବୋଲି ଗୋଟେ B-29 ବମ୍ବା ପକାଇ ବିମାନ। ହଁ, ସେଟା ହିରୋସୀମା ଉପରେ ଲିଟିଲ୍ ବୟ ନାଁର ଆଟମ୍ ବମ୍ ପକେଇଲା। ଶକ୍ତି କେତେ ଥିଲା? ପ୍ରାୟ 15,000 ଟନ୍ TNT। ହଁ, 15,000 ଟନ୍ ପାରମ୍ପରିକ ବିସ୍ଫୋରକ ଯେତିକି ଶକ୍ତିଶାଳୀ, ଭାବନ୍ତୁ ଟିକେ। ଆଉ ତା ଫଳରେ ସେଇ ମୁହୂର୍ତ୍ତରେ ହିଁ, ମାନେ ତତ୍କ୍ଷଣାତ୍ ପ୍ରାୟ 70ରୁ 80 ହଜାର ଲୋକ ମଲେ। କେତେ ଭୟଙ୍କର! ଆଉ ବହିରେ ଯୋଉ ବର୍ଣ୍ଣନା ଅଛି, ବିସ୍ଫୋରଣ ପରେ କେମିତି ନିଆଁର ଝଡ଼, କଳା ବର୍ଷା ଆଉ ଚାରିଆଡ଼େ ଖାଲି ଭଙ୍ଗାରୁଜା। 1945ର ଶେଷ ବେଳକୁ ମୋଟ ମୃତ୍ୟୁ ସଂଖ୍ୟା, ମାନେ ପୋଡ଼ାଜଳା, ରେଡିଏସନ, ଆଘାତ ଏସବୁ ମିଶି ପ୍ରାୟ 1,40,000 ଛୁଇଁଥିଲା। ଏତେ ବଡ଼ ବିନାଶ ପରେ ବି ମାତ୍ର 3 ଦିନ ଭିତରେ ଅଗଷ୍ଟ 9ରେ ଆଉ ଗୋଟେ ସହର ନାଗାସାକି ଉପରେ ଆକ୍ରମଣ। ଏତେ ଜଲ୍ଦି ଦ୍ୱିତୀୟ ବୋମା କାହିଁକି ପକାଗଲା? ବହି କ'ଣ କହୁଛି ଏ ବିଷୟରେ? ଏହି ସୂତ୍ର ଅନୁସାରେ କିଛି କାରଣ ଥିଲା। ଗୋଟେ ତ ହିରୋସୀମା ପରେ ବି ଜାପାନ ଚୁପଚାପ ଆତ୍ମସମର୍ପଣ କରିନଥିଲା। ଆଉ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ବୋମାଟା ଫ୍ୟାଟମ୍ୟାନ୍, ସେଟା ବି ପ୍ରସ୍ତୁତ ଥିଲା। ତା ଆମେରିକା ବୋଧେ ତାର କ୍ଷମତା ବି ଦେଖିବାକୁ ଚାହିଁଲା। ଆଉ ଗୋଟେ କଥା, ନାଗାସାକି ପ୍ରଥମ ଟାର୍ଗେଟ ନଥିଲା, ପାଗ ଖରାପ ଥିଲା ବୋଲି। ଓଃ, ତେଣୁ ନାଗାସାକି ଉପରେ ପଡ଼ିଲା। ବକ୍ସକାର ବିମାନରୁ ଫ୍ୟାଟମ୍ୟାନ୍, ଏଟା ଆହୁରି ଶକ୍ତିଶାଳୀ ଥିଲା ନା? ପ୍ରାୟ 21,000 ଟନ୍ TNT। ହଁ, ଏହାର ଶକ୍ତି ବେଶୀ ଥିଲା। ଏଥିରେ ସାଙ୍ଗେ ସାଙ୍ଗେ ପ୍ରାୟ 40,000 ଲୋକ ମଲେ, ଆଉ ସେ ବର୍ଷ ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା 70,000 ପାଖାପାଖି ଥିଲା ବୋଲି କୁହାଯାଏ। ଏହାର ପ୍ରଭାବ ତ ନିଶ୍ଚୟ ବହୁତ ଦୂର ଯାଇ ଯାଇଥିବ। ନିଶ୍ଚୟ। ଦୁଇଟା ସହର ତ ପୁରା ମାଟିରେ ମିଶିଗଲା। ଆଉ ତାପରେ ଆସିଲା ଦୀର୍ଘକାଳୀନ ପ୍ରଭାବ। ରେଡିଏସନ ଯୋଗୁଁ କ୍ୟାନ୍ସର, ଜେନେଟିକ୍ ସମସ୍ୟା, ଆହୁରି କେତେ କ'ଣ ରୋଗ। ଯୋଉମାନେ ବଞ୍ଚିଗଲେ, ଯାହାଙ୍କୁ ହିବାକୁଶା କୁହାଯାଏ, ହଁ, ହିବାକୁଶା। ସେମାନଙ୍କ ଅବସ୍ଥା ବହୁତ ଖରାପ ଥିଲା। କେବଳ ଶରୀରରେ ନୁହେଁ, ମାନସିକ ସ୍ତରରେ ବି ଭୀଷଣ ଆଘାତ ପାଇଥିଲେ। ଆଉ ସମାଜରେ ବି ବହୁତ ଅଲଗା ଦୃଷ୍ଟିରେ ଦେଖାଯାଉଥିଲା ସେମାନଙ୍କୁ। ଏ ବହିରେ ଏସବୁ କଥା ଭଲ ଭାବରେ ଲେଖା ଅଛି। ଏ ଯୋଉ ବୋମା ପକାଗଲା, ଏହାର ଆବଶ୍ୟକତା ଥିଲା କି ନାହିଁ? ଏହା କେତେ ଠିକ୍ ଥିଲା? ଏ ବିତର୍କ ତ ଆଜି ବି ଚାଲିଛି। ହଁ, ସେ ନୈତିକ ପ୍ରଶ୍ନଟା ଏବେ ବି ଅଛି। କିନ୍ତୁ ତାପରେ ଯାହା ହେଲା, ଜାପାନ ଅଗଷ୍ଟ 15, 1945ରେ ଆତ୍ମସମର୍ପଣ କଲା। ଆଉ ତାପରେ ସେପ୍ଟେମ୍ବର 2ରେ ଆନୁଷ୍ଠାନିକ ଭାବେ ଚୁକ୍ତି ହେଲା, ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା। ହଁ, ଯୁଦ୍ଧ ସରିଲା। କିନ୍ତୁ ଏହା ଆଉ ଗୋଟେ ନୂଆ ଯୁଗର ଆରମ୍ଭ ଥିଲା, ଆଣବିକ ଯୁଗ। ଆଉ ଏଇ ଘଟଣା ପରେ ପରେ ହିଁ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଆମେରିକା ଆଉ ସୋଭିଏତ ସଂଘ ଭିତରେ ପରମାଣୁ ଅସ୍ତ୍ର ତିଆରି କରିବାର ପ୍ରତିଯୋଗିତା ବଢ଼ିଲା। ବହିରେ ଏହାର ବି ଉଲ୍ଲେଖ ଅଛି। ତା ମାନେ, ସଂକ୍ଷେପରେ କହିଲେ, ଏହି ପୁସ୍ତକ ଆମକୁ କେବଳ ଗୋଟେ ଐତିହାସିକ ଘଟଣା ବିଷୟରେ କହୁନି, ବରଂ ଏହା ପଛର ରାଜନୀତି, ମାନବିକ କ୍ଷତି ଆଉ ପରମାଣୁ ଅସ୍ତ୍ରର ଭୟାବହତା ବିଷୟରେ ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏକଦମ। ହିରୋସୀମା ଆଉ ନାଗାସାକି ଆଜି ଶାନ୍ତିର ପ୍ରତୀକ ଭାବେ ଠିଆ ହୋଇଛନ୍ତି ସତ, କିନ୍ତୁ ସେଦିନର ସେଇ ଧ୍ୱଂସଲୀଳା ଏକ ବଡ଼ ଚେତାବନୀ। ହଁ, ସେଇଟା ସବୁବେଳେ ମନେ ରଖିବା ଦରକାର। ଆଉ ଏଇଠି ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି। ଯେତେବେଳେ ମଣିଷ ଏତେ ଭୟଙ୍କର ଶକ୍ତିର ଅଧିକାରୀ ହେଉଛି, ସେତେବେଳେ ସେ ଜ୍ଞାନ ଆଉ ଟେକ୍ନୋଲୋଜିକୁ କେମିତି ଦାୟିତ୍ୱର ସହ ବ୍ୟବହାର କରାଯିବ? ଏହାର ନୈତିକତା କ'ଣ ହବା ଉଚିତ?
ଏହା ନିଶ୍ଚିତ ଭାବରେ ଏକ ଗଭୀର ଚିନ୍ତାର ବିଷୟ ଯାହା ଉପରେ ଆଗକୁ ବି ଆଲୋଚନା ଜାରି ରହିବା ଦରକାର।